ଆଜିର 10th ବୋର୍ଡ଼ ପରୀକ୍ଷାର ଇତିହାସ ଭୂଗୋଳର କ୍ୱେଶ୍ଚିନ୍ ଏ ସେଟ୍ରେ ପଳେଇ ଆସିଛି। ବର୍ତ୍ତମାନ ଆମେ ଦେଖିବା 50ରୁ 50 ଫୁଲ୍ ମାର୍କର ହିଷ୍ଟ୍ରି ଜୋଗ୍ରାଫିରେ ଆନ୍ସର୍ କି। 1 ପ୍ରଶ୍ନ ହେଲା ଗାନ୍ଧିଜୀ କେଉଁ ବର୍ଷ ଆଇନ ସମାପ୍ତ କରିଥିଲେ? ଏହାର ସଠିକ୍ ଆନ୍ସର୍ ଅପସନ୍ ଏ 1888। 2 ମହାତ୍ମା ଗାନ୍ଧୀଙ୍କୁ କାହିଁକି ଖିଲାଫତ ଆନ୍ଦୋଳନ ସମର୍ଥନ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଜାତୀୟ ଆନ୍ଦୋଳନ ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ। ଯେଉଁମାନେ ବି ଚ୍ୟାନେଲକୁ ନୂଆ ଜଏନ୍ କରିଛନ୍ତି ସେମାନେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। 3 ପ୍ରଶ୍ନ ହେଲା ଗାନ୍ଧିଜୀ କାହିଁକି ବ୍ୟକ୍ତିଗତ ଆଇନ ଅମାନ୍ୟ ପାଇଁ ଆନ୍ଦୋଳନ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଅସହଯୋଗର ଆଶଙ୍କା କରି। 4 ପ୍ରଶ୍ନ କେବେ ଫରାସୀ ବିପ୍ଳବ ଆରମ୍ଭ ହୋଇଥିଲା? ଅପସନ୍ ଡି 1789। ସୁଭାଷ ଚନ୍ଦ୍ର ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଲକ୍ଷ୍ମୀ ସେହଗଲ। 6 ପ୍ରଶ୍ନ ଆଜାଦ ହିନ୍ଦ ଫୌଜରୁ ଗିରଫ ହୋଇଥିବା ସୈନିକ ଓ ଅଫିସରମାନଙ୍କୁ ଇଂରେଜ ସରକାର କାହିଁକି ମୁକ୍ତ କରିଦେଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁସାରେ। ଜଲ୍ଦି ପିଲାମାନେ ଏହି ଭିଡ଼ିଓକୁ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। 7 ପ୍ରଶ୍ନ କଲା ଯେ କେଉଁ ମସିହାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି 1921। 8 ଭାଇସରାୟ ଲର୍ଡ଼ କର୍ଜନଙ୍କ ସରକାରରେ କିଏ ଗୃହ ସଚିବ ହୋଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେନେରୀ ରିସେଲ୍। 9 ପ୍ରଶ୍ନ କଲା ଯେ ମଧୁସୂଦନ ଦାସ କାହିଁକି ସିମଲାଠାରେ ଭାରତର ବଡ଼ଲାଟ ଲର୍ଡ଼ କର୍ଜନଙ୍କୁ ସାକ୍ଷାତ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ବଙ୍ଗ ବିଭାଜନ ପାଇଁ। 10 ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଉତ୍କଳମଣି ଗୋପବନ୍ଧୁ ଦାସ। 11 ମିଳନ ପତ୍ରରେ କିଏ ସ୍ୱାକ୍ଷର କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଭାରତ ସରକାର ଓ ଦେଶୀୟ ରାଜାମାନେ। 12 ପ୍ରଶ୍ନ ହେଲା 1954 ମସିହାରେ ପୁଡୁଚେରୀ ଓ କରାଇକଲଠାରେ ଜନମତ କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଭାରତଠାରୁ ଅଲଗା ହେବା ପାଇଁ। 13 ପ୍ରଶ୍ନ ଦେଖନ୍ତୁ କହିଲା ଯେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ କ'ଣ ଥିଲା? ଏହାର ପ୍ରଧାନ ଉଦ୍ଦେଶ୍ୟ କ'ଣ ଥିଲା ପିଲାମାନେ? ସଠିକ୍ ଆନ୍ସର୍ ଅପସନ୍ ଏ କୃଷକର ବିକାଶ। 14 କହିଲା ଯେ କେଉଁଟି ଆଣବିକ ରିଆକ୍ଟର ନୁହେଁ? କେଉଁଟି? ଆକାଶ। ଅପସନ୍ ନମ୍ବର ବି। 15 ଆଶ୍ରମ ବିଦ୍ୟାଳୟ ଓ ସେବାଶ୍ରମଗୁଡ଼ିକରେ କେଉଁ ବର୍ଗର ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ଅନୁସୂଚିତ ଜାତି ଓ ଜନଜାତି। 16 RNIASEର ପୁରା ନାମ କ'ଣ ଥିଲା? ସଠିକ୍ ଆନ୍ସର୍ ହେଲା ରାଧାନାଥ ଇନଷ୍ଟିଚ୍ୟୁଟ୍ ଅଫ୍ ଆଡଭାନ୍ସଡ୍ ଷ୍ଟଡିଜ୍ ଇନ୍ ଏଡୁକେସନ୍। 17 ପ୍ରଶ୍ନ ହେଲା ଯେ ନିମ୍ନୋକ୍ତ କେଉଁ ସ୍ଥାନରେ ଫଳ ଚାଷ ପାଇଁ କେନ୍ଦ୍ରମାନେ ପ୍ରତିଷ୍ଠା କରିଥିଲେ? ଏହା ସଠିକ୍ ଆନ୍ସର୍ ଅପସନ୍ ଡି ଅନୁଗୁଳ। 18 ଓଡ଼ିଶାରେ 2ଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠାର ମୁଖ୍ୟ କାରଣ ହେଉଛି କ'ଣ? ବକ୍ସାଇଟ୍ ସନ୍ଧାନ। ଅପସନ୍ ନମ୍ବର ବି। 19 ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ୍ ଯୋଜନା କେବେଠାରୁ କାର୍ଯ୍ୟକାରୀ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି 2006 ମସିହା। ଭାରତରେ କେଉଁ ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ସଂଗଠିତ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି 1950। ଆମ ଦେଶରେ କିଏ ସାର୍ବଭୌମ କ୍ଷମତାର ଅଧିକାରୀ ହୋଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଭାରତର ଜନସାଧାରଣ। 22 କହିଲା ଯେ ନିର୍ବାଚନର ମୁଖ୍ୟତଃ କେତେ ପ୍ରକାର? ମୁଖ୍ୟତଃ କେତେ ପ୍ରକାର? 2 ପ୍ରକାର। ଅପସନ୍ ନମ୍ବର ସି ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ବିପଦପୂର୍ଣ୍ଣ କାହିଁକି? ନା ଅପସନ୍ ନମ୍ବର ସି ଏକାଗ୍ରତା ଭଙ୍ଗ ହେବା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କେଉଁ ଯୁଦ୍ଧ ଆରମ୍ଭ ହୋଇଥିଲା? ଅପସନ୍ ବି ଶୀତଳ ଯୁଦ୍ଧ। 25 ପାକିସ୍ତାନ କାହିଁକି ସିଆଟୋର ସଦସ୍ୟ ହେଲା? ଅପସନ୍ ନମ୍ବର ଏ ନିଜର ଅର୍ଥନୈତିକ ସ୍ଥିତି ସୁଧାରିବା ପାଇଁ।